Hi friends, welcome to my channel. ତ ମୋ ଭାଇର ଏକ୍ଜାମ୍ ସରିଯାଇଛି, ସେ ଘରକୁ ବି ପଳେଇ ଆସିଛି। ତ ଆମ ଗାଁ ପାଖରେ ଗୋଟେ ମେଲଣ ହେଉଥିଲା ଆଉ ଆମେ 2 ଜଣ ଯାଉଥିଲୁ ଦେଖିବା ପାଇଁକି। ଏଇଠି ଆସିକି ଆମେ ମେଲଣରେ ପହଞ୍ଚି ଯାଇଥିଲୁ। ଯେହେତୁ ଆମେ 12ଟା 1 ବେଳେ ଆସିଥିଲୁ, ମେଲଣ ଟିକେ ଟିକେ କମିଗଲାଣି, ବାକି ବହୁତ ଲୋକ ଥିଲେ। ଲୋକ ତ ଥିଲେ, ହେଲେ 5 ଟଙ୍କିଆ ହରେକ ମାଲ ପାଖରେ ଅଧିକ ଲାଗୁଥିଲା, ଯେମିତି ଦୋକାନଟାକୁ ହିଁ ଉଠେଇ ନେବେ। ଛାଡ଼ନ୍ତୁ, ଏଇଠି କିଛି ଚୁଡ଼ି ଦେଖିଲି ଆଉ ମୋତେ ଭଲ ଲାଗିଲା। ମାମା ପାଇଁ କିଛି ନେଇ ଆସିଲି। ଦେନ୍ ପଳେଇ ଆସିଲୁ ଟିକେ ଖିଆପିଆ କରିବା ପାଇଁକି। ମେଲଣ ଆସିବୁ, ଖିଆପିଆ କରିବୁନୁ, ଏମିତି ହେବନି। ଦେନ୍ ଟିକେ ଗୁପଚୁପ୍ ଖାଇଦେଲୁ। ଆଉ ଯେହେତୁ ଆମକୁ ଘରକୁ ଯାଇକି ଆହୁରି ଭାତ ବି ଖାଇବାର ଅଛି, ତ ବେଶୀ ହେଭି ଆମେ କିଛି ଖାଇଲୁନି। ଆଉ ସେ ଗୁପଚୁପ୍ ଖାଇକି ଆମକୁ ଏତେ ରାଗ ଲାଗିଲା ଯେ ଆମେ କିଛି ଗୋଟେ ମିଠା ନ ପିଇଲା ପର୍ଯ୍ୟନ୍ତ ରହିପାରିଲୁନି। ଦେନ୍ ପଳେଇ ଯାଇଥିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁକି। ଆଉ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲା ଭିତରେ ମୋ ଭାଇକୁ ଦେଖା ହେଇଯାଇଛି ତରଭୁଜ। ସେଠୁ ସେ ତରଭୁଜ କିଣିକି କାଟିକି ବି ନେଇ ଆସିଛି। କହିଲା, ମୁଁ ଏଇଠି ଖାଇଦେବି। ହେଲେ ଆମର ଟିକେ ଲେଟ୍ ହେଇଯାଉଥିଲା, ସେଥିଲାଗି ଆମେ ବାହାରି ଆସିଲୁ ଘରକୁ। ଆଉ ବାଟରେ ଆସିଲା ବେଳେ ସେ ତାର ବଢିଆ ସେ ତରଭୁଜ ଖାଇଲା, ହେଲେ ମୋର ଚୁଟି ଉଡୁଥିଲା, ସେଥିଲାଗି ମୁଁ ଖାଇପାରୁନଥିଲି। ଦେନ୍ ତାପରେ ସେ ଏଇଠି ହାତ ଛାଡ଼ି ଗାଡ଼ି ଚଲାଉଥିଲା ଆଉ ମୁଁ ତାର ଏଇଟା ଭିଡ଼ିଓ ବନେଇଛି କି ଆଣିକି ମାମାକୁ ଦେଖେଇବି। ଛାଡ଼ନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ।